ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଏହାକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଆମ ଜୀବନରେ ତିନି ଚାରୋଟି ଅବସ୍ଥା ବିଷୟରେ ଆମକୁ କୁହାଯାଇଛି। ଶିଶୁ ଅବସ୍ଥା, ତାପରେ କିଶୋର ଅବସ୍ଥା, ଯୁବାବସ୍ଥା, ତାପରେ ଶେଷରେ ବାର୍ଦ୍ଧକ୍ୟ ଅବସ୍ଥା। ତାର ପରମ୍ପରା, ତାର ସଂସ୍କୃତି ଏବଂ ତାର ସବୁକିଛି ନିଆରା। ଆଜି ଯେଉଁ ପ୍ରକାର କରାଗଲା, ତାହା ଭିତରେ ଆମର ଦେଶର ସଂସ୍କୃତିର ଝଲକ, ଆମର ପରମ୍ପରା, ଆମର ଦେଶାତ୍ମକ ବୋଧ, ପ୍ରୀତି, ଏଇସବୁ ଏହା ଭିତରେ ଭରି ରହିଥାଏ, ଯେଉଁଟାକି ଅନ୍ୟାନ୍ୟ ଆଧୁନିକ ବିଦ୍ୟାଳୟମାନଙ୍କରେ ଦେଖିବା ବହୁତ କମ୍ ମିଳେ। ଯେତେବେଳେ ମୁଁ ଶିଶୁମାନଙ୍କ କଥା କହିବି, ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗେ ବଗିଚାରେ ଟିକି ଟିକି ଫୁଲ, ସୁନ୍ଦର ରଙ୍ଗୀ ଫୁଲ ଆଉ ଆକାଶରେ ଚିକିମିକି କରୁଥିବା ତାରା। ସବୁବେଳେ ପିଲାମାନଙ୍କୁ ଏଇ ଦୁଇଟି ବିଷୟ ପ୍ରତି ଆମେ ସବୁବେଳେ କମ୍ପେୟାର କରୁ ବା ଆମେ ତାଙ୍କୁ ସବୁବେଳେ ଏଇଭଳିଆ କୁହାଯାଏ। ଆମର ଛୋଟ ଛୋଟ ପିଲା, ସେମାନେ ଆମକୁ ଭରି ଦିଅନ୍ତି ହୃଦୟରେ ବହୁତ ସ୍ନେହ, ଶ୍ରଦ୍ଧା ଆଉ ମନରେ ପୁଲକିତ ଆନନ୍ଦ ଭରା। ତାଙ୍କର ଯେଉଁ ଚାଲି ଚଳଣରୁ ଆରମ୍ଭ କରି ତାଙ୍କର ସବୁକିଛି ଆମକୁ ବହୁତ ଭଲ ଲାଗେ। କିନ୍ତୁ ସେମାନେ ଜାଣନ୍ତି ନାହିଁ ତାଙ୍କର ଭବିଷ୍ୟତରେ କ'ଣ ଲେଖା ଅଛି ଏବଂ ସେମାନେ ଯାହା କରୁଛନ୍ତି ବା କ'ଣ କରିବେ। ବହୁତ ସମୟରେ ସେମାନେ ଦିଗହରା ହୋଇପଡ଼ନ୍ତି। କିନ୍ତୁ ତାଙ୍କୁ ଦିଗ୍ଦର୍ଶନ ଦେବା ବା ତାଙ୍କୁ ଠିକ୍ ଭାବରେ ନେବା ଆମର ମାନଙ୍କର କର୍ତ୍ତବ୍ୟ। ଆମେ ତା ଅଭିଭାବକମାନେ, ଗୁରୁଜୀ, ଗୁରୁମା ବା ଆମେ ଯେଉଁମାନେ ଆସୁଛୁ, ଆଜି ଭାଷଣ ଦେଉଛୁ, ଆମର କିଛିଟା ସାମାଜିକ ମୂଲ୍ୟବୋଧ ବା କର୍ତ୍ତବ୍ୟ ରହିଛି ସେ ଶିଶୁମାନଙ୍କ ପାଇଁ। କିଛି ତାଙ୍କର ଅନ୍ତରରେ, ତାଙ୍କ ମନରେ କିଛି ନୂଆ ନୂଆ ଚିନ୍ତାଧାରା ଭରିଦେବାର କଥା ଆମର ହିଁ ଦାୟିତ୍ୱ ହେବା। ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ବାଲେଶ୍ୱର ଜିଲ୍ଲା ପ୍ରମୁଖ କିରଣ କୁମାର ମହାରଣା ଯୋଗଦେଇ ଗୁଣାତ୍ମକ ଶିକ୍ଷା, ନୂତନ ଶିକ୍ଷାନୀତି ଓ ପିଲାଙ୍କ ସଫଳତା ପାଇଁ ଅଭିଭାବକଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଆମ ପାଖରେ ବିଦ୍ୟା ଅଧିକ ଅଛି, ହେଲେ ଆମ ପାଖରେ ଜ୍ଞାନ କମିଯାଇଛି। ମୋର କହିବାର କଥା ହେଉଛି, ସମସ୍ତେ ଆମେ ଖୋଜୁଛୁ ଭଲ ମଣିଷ। ଏ ଭଲ ମଣିଷର ସଂଜ୍ଞାକୁ ଯଦି ଆମେ ତର୍ଜମା କରିବା, ତାହେଲେ ଅନୁଭବ କରିବାର ଅଛି ଯେ ଭଲ ମଣିଷ ପାଇଁ ଭଲ ଶିକ୍ଷା ଦରକାର ଏବଂ ଯେଉଁ ଶିକ୍ଷାଟି ଭାରତୀୟତା ଶିକ୍ଷା ହେଇଥିବା ଦରକାର। ସେ ଭାରତୀୟତା ଭିତରେ ଆଧ୍ୟାତ୍ମିକତା ଶିକ୍ଷା, ଯେଉଁ ଶିକ୍ଷାକୁ ନେଇ ବିଦ୍ୟାଭାରତୀ ଏବଂ ଆମ ଓଡ଼ିଶାରେ ଶିକ୍ଷା ବିକାଶ ସମିତି ସମଗ୍ର ଓଡ଼ିଶାରେ ହଜାରେ ପାଖାପାଖି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନ ଅନୁଷ୍ଠିତ ହୋଇଛି। ଅନେକଙ୍କର ଧାରଣା ରହିଛି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଓଡ଼ିଆ ମିଡ଼ିୟମ ସ୍କୁଲ, ସେଠି ପଢ଼ିଲେ ଆମ ପାଖରେ ଇଂରାଜୀର ଦକ୍ଷତା ଆସିବ ନଥାଏ। ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଭଳି ଏକ ଅନୁଷ୍ଠାନ ଯେଉଁଠି ଚାରୋଟି ଭାଷାରେ ଶିକ୍ଷା ପ୍ରଦାନ କରାଯାଇଥାଏ। ଯେଉଁ ଭାଷା ବେଦ ଭାଷା ସଂସ୍କୃତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଭାଷା ନେଇ ଆମେ ଗତି କରିଥାଉ, ସମସ୍ତ ସଂସ୍କାରମୂଳକ କାର୍ଯ୍ୟ ସମ୍ପାଦନ ହୋଇଥାଏ, ସେ ହେଉଛି ବେଦ ଭାଷା ସଂସ୍କୃତ ଏବଂ ମାତୃଭାଷା ଓଡ଼ିଆ, ରାଷ୍ଟ୍ରଭାଷା ହିନ୍ଦୀ ଏବଂ ଇଂରାଜୀରେ ମଧ୍ୟ ଶିକ୍ଷାଦାନ କରାଯାଇଥାଏ। ବିଦ୍ୟାଳୟ ସଭାପତି ଭାବେ ଭବେନ୍ଦ୍ର କୁମାର ରାଉତ ଏଥିରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଅଭିଭାଷଣ ଦେଇଥିଲେ। ସମ୍ପାଦକ ଶିବାନୀ ଶଙ୍କର ପଣ୍ଡା, ପ୍ରଧାନ ଶିକ୍ଷକ ପୁରଜିତ ମୁନି ବିବରଣୀ ଉପସ୍ଥାପନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ପୂର୍ଣ୍ଣଂ ଶିବଂ ଧୀମହି, ପୂର୍ଣ୍ଣଂ ଶିବଂ ଧୀମହି, ପୂର୍ଣ୍ଣଂ ଶିବଂ ଧୀମହି।